ଗାଁ ମୁଣ୍ଡରେ ଆମ୍ବ ତୋଟା ଏବଂ ତା ଦେଇ ଲୋକଙ୍କର ଯାତାୟାତ, ଗ୍ରାମବାସୀଙ୍କର ଯିବା ଆସିବାର ବାଟ। ସେଇ ଭିତରେ କେତେବେଳେ ନିସ୍ତବ୍ଧତା ରାଜୁତି କରେ, କେତେବେଳେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ଆଉ ସେଇ ଭିତରେ ଗ୍ରାମବାସୀଙ୍କର କଥାବାର୍ତ୍ତା। ଏହିସବୁ ଭିତରେ ଗାଁ ହସି ଉଠେ, ଗାଁର ଅର୍ଥ ପୂର୍ଣ୍ଣ ହୋଇଉଠେ। ଗଛ ଲତା, ଛାଇ, ଆଲୁଅ ଏ ମଧ୍ୟରେ ଗ୍ରାମ୍ୟ ଜୀବନ ଏକ ନୂତନ ପରିଭାଷା ସୃଷ୍ଟି କରେ, ଏକ ନୂତନ ଆନନ୍ଦ ଭରିଦିଏ। ଯେଉଁ ଗାଁ ମୁଣ୍ଡରେ ଏଭଳି ଆମ୍ବ ତୋଟା ଥାଏ, ସେଇଠାରେ ଅନେକ ସ୍ମୃତି, ଅନେକ ବ୍ୟକ୍ତିଙ୍କର ସାଉଁଟି ରହିଥାଏ ଜନ୍ମ ଜନ୍ମ ଧରି। ଅନେକ ଦିନ ଧରି ସ୍ମୃତିକୁ ମନେ ପକାଇବା ପାଇଁ ସେମାନେ ବାଧ୍ୟ ହୋଇଯାଆନ୍ତି, କାରଣ ଏହି ଆମ୍ବ ତୋଟା ଗୁଡ଼ିକ ସହିତ ଅନେକ ସ୍ମୃତି ଜଡ଼ିତ ହୋଇ ରହିଥାଏ। କେତେବେଳେ ଡାଲମାଙ୍କିଡ଼ି ଖେଳ, ତ କେତେବେଳେ ଏଇ ବୁଦା ମଧ୍ୟରେ ଲୁଚିବା, ଲୁଚକାଳି ଖେଳ ଏବଂ ଧାଁ ଧପଡ଼ର ଖେଳ, ଏହି ସବୁଗୁଡ଼ିକ ମନେ ରହିଯାଏ ସମସ୍ତଙ୍କର। ତେଣୁ ଗାଁ ଯେଉଁଠି ଶୁଷ୍କ, ସେଠାରେ ଜୀବନ ବି ଶୁଷ୍କ। ଗାଁ ଯେଉଁଠି ଏଇ ଆମ୍ବ ତୋଟା ଭଳି ସବୁଜ ରଙ୍ଗରେ ଭରା, ସେଠାରେ ଜୀବନ ବି ସବୁଜ ରଙ୍ଗରେ ଭରା ହୋଇଯାଏ। ମନ ଭରି ଉଠିଲା ଯେତେବେଳେ ସଲପଗୁଡ଼ା ଗାଁର ଏହି ପରିବେଶ ମଧ୍ୟରେ କିଛି ସମୟ ଠିଆ ହେଲୁ। କିନ୍ତୁ ଏ ଗାଁର ଅନେକ ସମସ୍ୟା ବି ରହିଛି। ସେ ସମସ୍ୟା ଯାକ ଯଦି ଦୂର ହୋଇଯାଆନ୍ତା, ତେବେ ନିଶ୍ଚିତ ଭାବରେ ସଲପଗୁଡ଼ା ଗାଁ ଏକ ଆନନ୍ଦ ଭରା ଗାଁ ହୋଇ ଉଠନ୍ତା। ଆଶା କରୁଛୁ ଯେ ସେମାନଙ୍କର ଯେଉଁ ସଡ଼କ ସମସ୍ୟା ରହିଛି, ଜଳ ସମସ୍ୟା ରହିଛି, ବିଜୁଳି ସମସ୍ୟା ରହିଛି ଏବଂ ବିଶେଷ କରି ଛୋଟ ପିଲାମାନଙ୍କର ଏହି ବିଦ୍ୟାଳୟଟି ମଧ୍ୟ ଉଠିଯାଇଛି ଆଉ ଏକ ଗାଁକୁ। ପିଲାମାନଙ୍କର ଅସୁବିଧା, ଯିବା ଆସିବା ବଡ଼ ଅସୁବିଧା ହେଉଛନ୍ତି। ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଏପରି ଏକ ସୁନ୍ଦର ଗାଁ ଶୁଷ୍କ ନ ହୋଇଉଠୁ, ଆନନ୍ଦ ଭରା ଏକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଆଣିଦେଉ। ଏହି ଆଶାର ସହିତ ସଲପଗୁଡ଼ା ଗାଁରୁ ନମସ୍କାର।